ଦିନକୁ ଦିନ ବେକାରୀ ସମସ୍ୟା ଗୁରୁତର ହେବାରେ ଲାଗିଛି। ଏହି ସମସ୍ୟା ମଧ୍ୟରେ ବେକାରୀଙ୍କୁ ନିଯୁକ୍ତି ଦେଇ ଲାଞ୍ଚ କାରବାର ନେଇ ଗୁରୁତର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲାରେ ନୂତନ ନିର୍ମିତ ହେଉଥିବା ମେଡିକାଲ କଲେଜରେ। ନୂତନ କଲେଜରେ ବିନା ବିଜ୍ଞପ୍ତିରେ ଏକ ଠିକା ସଂସ୍ଥା ବିଭିନ୍ନ ପଦବୀ ପୂରଣ କରୁଛି। ଏହି ସଂସ୍ଥା କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ମିଶି ବାହାର ଜିଲ୍ଲାର ଯୁବକଙ୍କଠୁ ଲାଞ୍ଚ ନେଇ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ବେକାରୀ ସମସ୍ୟା ଉଗ୍ର ହେଉଥିବା ବେଳେ ସ୍ଥାନୀୟ ଯୁବକଙ୍କୁ ପ୍ରାଧାନ୍ୟ ନ ଦେଇ ଜିଲ୍ଲା ବାହାରର ଯୁବକଙ୍କୁ ନିଯୁକ୍ତି ଜନ ଅସନ୍ତୋଷ ଦେଖାଦେଇଛି। ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ବେକାରୀ ଯୁବକ ସଂଘ। ଆଜି ଶତାଧିକ ବେକାର ଯୁବକ ଯୁବତୀ ସ୍ଥାନୀୟ ଭିତ୍ତିରେ ନିଯୁକ୍ତି ନେଇ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସ୍ଥାନୀୟ ନିଯୁକ୍ତି ଦାବି ସହ ଲାଞ୍ଚ କାରବାରର ତଦନ୍ତ ଦାବି କରିଛି ବେକାରୀ ଯୁବକ ସଂଘ। ଯଥାଶୀଘ୍ର ଏହାର ତଦନ୍ତ ନ କଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏଇ ଯେଉଁ ନୂତନ ମେଡ଼ିକାଲ କଲେଜ ଆମର ହୋଇଛି, ସେଥିରେ ବାହାର ଜିଲ୍ଲାର ପିଲାଙ୍କୁ ଅଗ୍ରାଧିକାର ଦେଇକି ଲାଞ୍ଚ ନେଇକି ନିଯୁକ୍ତି କରିଛନ୍ତି। କେଉଁଝର ଜିଲ୍ଲାରେ ଯୋଗ୍ୟତା ଥାଇକି ବି ପିଲା ବେକାର ବୁଲୁଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ବହୁତ ଦୁଃଖର କଥା। ସେଇଥିପାଇଁ ତା ବିରୋଧରେ ଆମେ ଏଇ ଯେଉଁ ବେକାର ଯୁବକ ଯୁବତୀ ସବୁ ସଂଗଠିତ ହୋଇକି ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରାଇବୁ ଏବଂ CDM ମ୍ୟାଡ଼ାମ୍ଙ୍କୁ ଅବଗତ କରାଇବୁ। ପିଲା ଆଜ୍ଞା ଯୋଗ୍ୟତା ଥାଇକି, ଆମର କେଉଁଝର ପିଲା ଯୋଗ୍ୟତା ଥାଇକି ଯେଉଁଠିକି DMF ଫଣ୍ଡରୁ ଦରମା ହେବ, କିନ୍ତୁ ଭୋଗ କରିବେ ବାହାର ଜିଲ୍ଲାର ପିଲା। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ସେଇଥିପାଇଁ ଆମେ ଆସିଛୁ ଆଉ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ। ଯଦି ଜିଲ୍ଲାପାଳ ସଠିକ୍ ତଦନ୍ତ କରି ଏହାର ବିଚାର ନ କରନ୍ତି, ଆଗାମୀ ଦିନରେ ଗାଁରୁ ଗାଁରୁ ଜନସଚେତନତା କରିକି ବେକାର ଯୁବକ ପିଲାମାନେ ସବୁ ଆସିକି ରାଜରାସ୍ତା ଘେରାଉ କରିବେ। ଆମେ ସାର୍ ଆସୁଛୁ ଆଜି କଲେକ୍ଟର ପାଖକୁ ଯେ ଆମେ ଯେଉଁ ଆମର କେଉଁଝର ଜିଲ୍ଲାରେ ଅଛନ୍ତି ସବୁ ଶିକ୍ଷିତ ପିଲା, ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଯେଉଁ ଆମକୁ ସେ ଯେଉଁ ମେଡ଼ିକାଲ କଲେଜ ହେଇଛି ଆମକୁ ବି କିଛି ନିଯୁକ୍ତି ଦିଆଯାଉ। ବାହାରୁ ଯେ ପିଲାମାନେ ଆସୁଛନ୍ତି ରହିଯାଉଛନ୍ତି ଏଠି, ଆମର କେଉଁଝର ପିଲାମାନେ କରିପାରୁନାହାନ୍ତି, ଯଦି ସେଥିପାଇଁ ଆମେ କଲେକ୍ଟର ପାଖକୁ ଆସିଛୁ। ତା ସହିତ ଆମେ CDM ମ୍ୟାଡ଼ାମ୍ ପାଖକୁ ବି ଯିବୁ। ଆମର ଅଧିକାରଟା ତ ସାର୍ କେଉଁଝର ଅଧିକାର ଆମେ କରିବୁ, ନିହାତି ଅଧିକାର ଦେବା ପାଇଁ ଚାହୁଁଛୁ, ସାର୍ଙ୍କୁ ନିବେଦନ କରୁଛୁ। ନହେଲେ କ'ଣ କରିବୁ? ନହେଲେ ସାର୍ ଆଗାମୀ ଦିନରେ ଆମେ ପୁଣି ଆସିକି ବେକାର ବେକାର ଯୁବତୀ ଯୁବକ ଯୁବତୀମାନଙ୍କୁ ଆଣିକି ଗାଁ ଗାଁ ଆଣିକି ଆମେ ଏଠି ଆହୁରି ଇଏ କରିବୁ ଆଉ। କେନ୍ଦୁଝରରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।